ପବିତ୍ର ଶ୍ରାବଣ ମାସ ଶେଷ ସୋମବାରରେ ଶିବାଳୟମାନଙ୍କରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପବିତ୍ର ଶୈବପୀଠ ଶ୍ରୀ ହରିଶଙ୍କରଙ୍କ ଠାରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ପୁରାତନ ଯୁଗରୁ ବିଶ୍ୱାସ ରହିଆସିଅଛି ଯେ ଶ୍ରାବଣ ମାସରେ ପାପନାଶିନୀ ଝରଣାରେ ସ୍ନାନ କରି ପାଣି ନେଇ ଶିବଲିଙ୍ଗରେ ଢାଳିଲେ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ହରିଶଙ୍କରରେ ପ୍ରବଳ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପବିତ୍ର ଶୈବପୀଠ ହରିଶଙ୍କର ଓ 64 ଯୋଗିନୀ ରାଣୀ ସମେଶ୍ୱର ପୀଠରୁ କଣ୍ଟାବାଞ୍ଜି ଓ ଲାଠର ସହରର ହଜାର ହଜାର ମହିଳା ପୁରୁଷ ବାଳକ ବାଳିକା ଭକ୍ତ କାୱାଡ଼ ନେଇ ସହରର ଶିବ ମନ୍ଦିରରୁ ପହଞ୍ଚି ଶିବଲିଙ୍ଗ ଉପରେ ଜଳ ଢଳାଇ ପୂଜା କରିଥିଲେ। କଣ୍ଟାବାଞ୍ଜି ରାମ ମନ୍ଦିର ସ୍ଥିତ ଶିବ ମନ୍ଦିରରେ ମଧ୍ୟ ସକାଳ 5 ଘଣ୍ଟା ସମୟରୁ 10 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରାତନ ମନ୍ଦିର ରାମ ମନ୍ଦିର ନାମରେ ପ୍ରଖ୍ୟାତ। ରାମ ମନ୍ଦିର କହିଲେ ସମସ୍ତେ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଏବଂ ଏହି ମନ୍ଦିରକୁ ପ୍ରବେଶ କଲାକ୍ଷଣି ଯେଉଁ ଭବ୍ୟ ପରିବେଶ, ଯେଉଁ ଭକ୍ତିଭାବର ଭାବନା ହୃଦୟରେ ଜାଗ୍ରତ ହୁଏ ତାହା ଭକ୍ତ ହିଁ ଜାଣନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ମନ୍ଦିର ପ୍ରାଙ୍ଗଣରେ କାଉଡ଼ିଆ ଏବଂ ଭକ୍ତମାନଙ୍କର ବହୁ ସମାଗମ ହୋଇଛି। ସମସ୍ତେ ପ୍ରଭୁଙ୍କୁ ହୃଦୟତାର ସହିତ, ଆଦରତାର ସହିତ ଜଳାଭିଷେକ କରୁଛନ୍ତି। ସମସ୍ତେ ଏକ ଆନନ୍ଦମୟ ପରିବେଶରେ, ବର୍ଷା ହେଲେ ମଧ୍ୟ ବର୍ଷାକୁ ବେଖାତିରି କରି ବହୁ ସଂଖ୍ୟାରେ ଆସି ମନ୍ଦିର ପ୍ରାଙ୍ଗଣରେ ପ୍ରଭୁଙ୍କୁ ଜଳାଭିଷେକ କରି ପ୍ରଭୁଙ୍କ ଆଶିଷ ପ୍ରାପ୍ତ କରୁଛନ୍ତି। ଆଜିର ଏହି ଶୁଭ ଅବସରରେ ପ୍ରଭୁ ସଦାଶିବଙ୍କ ଠାରେ ମୋର ଏଇ ମାତ୍ର ପ୍ରାର୍ଥନା, କଣ୍ଟାବାଞ୍ଜିର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଉ, ସମସ୍ତେ ଆନନ୍ଦତାର ସହିତ ରହନ୍ତୁ। ବୃକ୍ଷ ଜଗତ, ପ୍ରାଣୀ ଜଗତ, ଜୀବ ଜଗତର ମଙ୍ଗଳ ହେଉ। ପ୍ରତ୍ୟେକ ଜୀବଙ୍କର ପ୍ରଭୁ ସଦାଶିବ ତାଙ୍କୁ ଆଶିଷ ପ୍ରଦାନ କରନ୍ତୁ। ହରିଶଙ୍କରରୁ ପ୍ରାୟ 70 କିଲୋମିଟର ଓ ରାଣୀପୁରରୁ ପ୍ରାୟ 35 କିଲୋମିଟର ଶିବଭକ୍ତ ଡାକ କୱାଡ଼ ଓ ବେଠା କୱାଡ଼ ନେଇ କଣ୍ଟାବାଞ୍ଜି ପହଞ୍ଚିଥିଲେ। ଏହି କାୱଡ଼ିଆଙ୍କ ପାଇଁ ରାସ୍ତାରେ ଘନିଷ୍ଠ ମିତ୍ର ସେବା ସମିତି, ଜଗନ୍ନାଥ ସେବା ସମିତି, କଣ୍ଟାବାଞ୍ଜି ପକ୍ଷରୁ ବିଶେଷ ଖାଇବା ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସେବକମାନେ ଉପସ୍ଥିତ ରହିଥିଲେ। ଶେଷ ସୋମବାରରେ ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।